ବୋହୂଙ୍କ ଅଭିଯୋଗ ପରେ ବିଧାୟକ ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା। ଅଭିଯୋଗକୁ ନେଇ ମର୍ମାହତ ଦୁଃଖିତ ଓ ଆଶ୍ଚର୍ଯ୍ୟଚକିତ କହିଲେ। ଦୁଇ ବର୍ଷ ତଳେ ତାଙ୍କ ବାପା ଆସି ଝିଅକୁ ନେଇ ଯାଇଥିଲେ। ବୋହୂ ମୋଟ ଏକ ମାସ ଏଗାର ଦିନ ଘରେ ରହିଥିଲା। ଦୁଇ ବର୍ଷ ପରେ ଏଭଳି ଅଭିଯୋଗ ଆସିବା ଦୁଃଖ ଦେଇଛି। ଓଡ଼ିଶାବାସୀ ଜାଣିଛନ୍ତି ମୁଁ କିଏ, ମୋ ଚରିତ୍ର ସମ୍ପର୍କରେ ଜାଣିଛନ୍ତି। କ୍ଷମତା ପଦପଦବୀ ସମ୍ପର୍କରେ କେବେ ବି ଲବି କରିନି। ଯୌତୁକ କଥା ତ ବହୁତ ବଡ଼ କଥା, ଗୋଟିଏ ବି ଜିନିଷ ଆଣିନି। କେବଳ ପରମ୍ପରା ପାଇଁ ଗୋଟେ ବେଡ଼ସିଟ୍ ଦେବାକୁ କହିଥିଲି। ବୋହୂଙ୍କ ଅଭିଯୋଗ ପରେ ବିଧାୟକ ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା। ଅଭିଯୋଗକୁ ନେଇ ମର୍ମାହତ ଦୁଃଖିତ ଓ ଆଶ୍ଚର୍ଯ୍ୟଚକିତ କହିଲେ। ଦୁଇ ବର୍ଷ ତଳେ ତାଙ୍କ ବାପା ଆସି ଝିଅକୁ ନେଇଯାଇଥିଲେ। ବୋହୂ ମୋଟ ଏକ ମାସ ଏଗାର ଦିନ ଘରେ ରହିଥିଲା। ଦୁଇ ବର୍ଷ ପରେ ଏଭଳି ଅଭିଯୋଗ ଆସିବା ଦୁଃଖ ଦେଇଛି। ଓଡ଼ିଶାବାସୀ ଜାଣିଛନ୍ତି ମୁଁ କିଏ, ମୋ ଚରିତ୍ର ସମ୍ପର୍କରେ ଜାଣିଛନ୍ତି। କ୍ଷମତା ପଦପଦବୀ ସମ୍ପର୍କରେ କେବେ ବି ଲବି କରିନି। ଯୌତୁକ କଥା ତ ବହୁତ ବଡ଼ କଥା, ଗୋଟିଏ ବି ଜିନିଷ ଆଣିନି। କେବଳ ପରମ୍ପରା ପାଇଁ ଗୋଟେ ବେଡ଼ସିଟ୍ ଦେବାକୁ କହିଥିଲି।